आ हा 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 करो आ हा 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 आज मैं बहुत खुश हूँ बेटा। आज सुराना इंडस्ट्रीज दुनिया की टॉप ଏବେ ଖାଇବା ଏତେ ସୁନ୍ଦର ହେଇଛି ପଖାଳ ଆହା ଏତେ ମଜା ଲାଗିବ ଦେଖିବା ଖାଇକି ଆହା ପଖାଳ ଖାଇବୁ କି ପଖାଳ ଶାଗ ଭଜା ହେରିକା ଏ ତ ବିହନ ମସ୍ତ ହେରିକା ହେଇଛି ପଳେଇଆ ଗାଡ଼ିରେ ଖାଇଦେଇ ଚାଲିଛୁ ମସ୍ତ ହେଇଛି। କ'ଣ ବଢ଼ିଆ ହେଇଛି ତରକାରୀ ପୁରା ବିହନ ପଖାଳ ମାନେ ନିଦ ଟାଣି ଆଣିବ। ବହୁତ ବଢ଼ିଆ ହେଇଛି ଖାଇବ ବହୁତ ବଢ଼ିଆ टॉप 10 कंपनियों में से एक है। ଗୋଟେ ଗୋଟେ ଲୋକ ଛାଡ଼ୁଛନ୍ତି ଭିଡ଼ିଓ କରିକି वैसे ही मेरा साथ दो। ଚିକେନ ଖାଇନେ ନା ଦେଖ हम ଚିକେନ पोजीशन तक पहुंच जाएंगे। पैसा, ଆରେ ଆମେ पैसा, ଚିକେନ पैसा। ମାଛ ସବୁ ଖାଇକି ଦେଖା जिंदगी ହେଇଛି में इसका ପଖାଳ नाम कुछ ଖାଇନେ नहीं। ପଖାଳ ଖାଇକି पैसों के ଦେଖୁଛେ बिना जिंदगी कुछ नहीं। ତମେ पैसे ଖାଇକି है ଥରେ तभी तो ଦେଖ जिंदगी है। କେମିତି ଲାଗୁଛି अपनी माँ की तरह। वो भी पैसों की ବହୁତ अहमियत ବଢ଼ିଆ कभी ହେଇଛି नहीं ବହୁତ समझ ବଢ଼ିଆ सकती। ବଢ଼ିଆ डैड, ମସ୍ତ काफी रात हो चुकी है। ଖାଇକି ଦେଖ आप ପଖାଳ जाके सो जाइए। ଓଡ଼ିଆଙ୍କର वैसे भी ପଖାଳ कल के କେମିତି बस ଲାଗୁଛି सुबह जल्दी उठना है। ओह, ଏତେ ସୁନ୍ଦର ଭାରି ବଢ଼ିଆ I completely ଓଡ଼ିଆ ଭାରି forgot. ବଢ଼ିଆ ପଖାଳ ଭାରି ବଢ଼ିଆ ଆଉ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ।